ତଦରା ଘରକୁ ଚାରିପଟୁ ବାଉଁଶ ନଳରେ ଢେରା ଦିଆଯାଇଛି। ଘରର ଚାଳ ଉଡ଼ିଗଲାଣି। ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଦେଖାଯାଉଛି। ଜରି ପାଲ ଢଙ୍କା ଯାଇଛି। ତାହାରି ତଳେ ଜୀବନ ବିତାଉଛନ୍ତି ତିନି ପ୍ରାଣୀ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଳବା ପଞ୍ଚାୟତ ଡଙ୍ଗାଭୂଇଁ ଗାଁରେ ରହୁଥିବା ଅସହାୟ ପରିବାରର। ବର୍ଷେ କି ଦୁଇ ବର୍ଷ ନୁହେଁ, ଦୀର୍ଘ ପନ୍ଦର ବର୍ଷ ହେଲା ଏଭଳି ରହି ଆସୁଛନ୍ତି। ଏ ହେଉଛନ୍ତି ନିତ୍ୟାନନ୍ଦ ନାୟକ, ବୟସ 85। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆଖିକୁ ଦେଖାଗଲାନି। ଚିକିତ୍ସା ଅଭାବରୁ ଆଖି ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ଚଲାବୁଲା କରିବା ତ ଦୂରର କଥା, ନିଜେ ଛିଡ଼ା ହୋଇପାରୁନାହାନ୍ତି। ପତ୍ନୀ ଆରପାରିକୁ ଚାଲିଯିବା ପରେ ପୁଅ ବୋହୂ ପାଖରେ ଅଛନ୍ତି। ଆଜି ଯାଏଁ ରାସନ ସାମଗ୍ରୀ କି ବାର୍ଦ୍ଧକ୍ୟ ଭତ୍ତା ପାଉନଥିବା କହିଛନ୍ତି ବୃଦ୍ଧ ଜଣକ। ସରକାର ଭତ୍ତା ଦଉଛନ୍ତି ତମକୁ? ନାଇଁ। କହିଛ କେବେ ସେ ଭତ୍ତା କଥା ସରକାରକୁ? ସରକାରକୁ କୁହା ହେଇଛି ଯେ ଏବେ ଦଶର ପନ୍ଦର ତାଙ୍କେ ପୁଅ ବିଷ୍ଣୁ ନାୟକ ରାଜ୍ୟ ବାହାରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ। ମା ଚାଲିଯିବା ପରେ ଏବେ ଗାଁରେ ରହି ଦିବ୍ୟାଙ୍ଗ ବାପାଙ୍କ ଦେଖାଶୁଣା କରୁଛନ୍ତି। ଗାଁରେ ମୂଲ କାମ କରି ଯାହା ରୋଜଗାର କରୁଛନ୍ତି ସେଥିରେ ତିନି ପ୍ରାଣୀ ଚଳିବା କଷ୍ଟକର ହେଉଛି। ଓଳିଏ ଚୁଲି ଚଳିଲେ ଓଳିଏ ଉପାସ ରହୁଛନ୍ତି। ସରକାରୀ ସାହାଯ୍ୟ କିଛି ମିଳୁନଥିବାରୁ ଅତି ଦୟନୀୟ ସ୍ଥିତିରେ ଚଳୁଥିବା କହିଛନ୍ତି ବିଷ୍ଣୁ। ସରକାରୀ ଯୋଜନାରେ ସାମିଲ କରି ନିତ୍ୟାନନ୍ଦ ପରିବାରକୁ ରାସନ, ଭତ୍ତା, ଆବାସ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଯାହା ମୁଁ ବୁଦ୍ଧିରେ ଜାଣିବାର, କଷ୍ଟ କରି ଖାଇବାର। ମାଆଟା କାଳ ହେଇଗଲା, ମାଆଟା କାଳ ହେଇଗଲାର ବାପାକୁ ଧରି ବଞ୍ଚୁଛି, କିନ୍ତୁ ସରକାର ହିସାବରେ ମୁଁ ଟଙ୍କା କର କିଛି ପାଇନି। ଯାହା ମୁଁ ରୋଜଗାର ଯାହା କରୁଛି, ସ୍ୱାମୀ ସ୍ତ୍ରୀ ବଞ୍ଚୁଛି। ଯାହା ବାପା ତ 80-90 ବର୍ଷ ହେଲା, ତା ରାକ୍ଷୀ ଦେଖାଯାଉନି, ସିଏ ବି ଭତ୍ତା ପଇସା କିଛି ପାଇପାରେ। ଆମର ତ ଗାଁ ହେଲା ଗୋଟେ ଆଡ଼େ, ଗୋଟେ ଗାଁରେ ଆଶ୍ରୟ କରି ଖୋଲିକି ରହିଲୁ, କିନ୍ତୁ ଜଣଙ୍କର ଜାଗା ଟିକେ ଖଣ୍ଡେ ମାଗିକି ରହିଛୁ ହାତଟି ଦେଇଛି। ଆମର ଆଉ କହିବି କ'ଣ, ଖାଇବା ପିଇବା କିଛି ନାହିଁ। ସରପଞ୍ଚକୁ କହିଲାକୁ ଆସିକି ତାକୁ 2000 ଟଙ୍କା ଦେଲେ ତାକୁ ଦେଇ ଚଳିବା ପାଇଁ, ତାଙ୍କ ମେଡ଼ିସିନ୍ କରିବା, ତାଙ୍କ ସ୍ତ୍ରୀ ପଡ଼ିକି ମୁଣ୍ଡ ଫାଟି ଯାଇଥିଲା ଯେ ତାଙ୍କୁ ଟିକେ ମେଡ଼ିସିନ୍ କରିବା ପାଇଁ ପଇସା ପତ୍ର ଦେଲେ ହେଲା। ଆମେ କହୁଛୁ ତ ସେ ଲୋକ କେମିତି ଭଲରେ ରହିବା ପାଇଁ ଆମେ ଚାହୁଁଛୁ, ସରକାର ଅନୁମତି କିଛି ମିଳୁ ବୋଲି। ଆମେ ହେଲେ ଦେଖନ୍ତୁ ସେ ଭିନ୍ନକ୍ଷମ 80 ବର୍ଷ ବୃଦ୍ଧାଙ୍କର ଜୀବନ କିଭଳି କଟୁଛି। ରହିବା ପାଇଁ ମୁଣ୍ଡ ଉପରେ ଚାଳଟିଏ ଭଲ ଭାବେ ନାହିଁ ଏବଂ ତଳେ କାଦ ପଥୁଅଛି, ଏଭଳି ଜୀବନ ବିତାଉଛନ୍ତି। ସରକାରଙ୍କୁ ବାରମ୍ବାର ନିବେଦନ ସତ୍ତ୍ୱେ ପ୍ରଶାସନର ନଜର ପଡ଼ିପାରୁନି, ଭତ୍ତାଟିଏ ମଧ୍ୟ ମିଳିପାରୁନି। କେବେ ସରକାରଙ୍କ ନଜର ପଡ଼ିବ ଏବଂ ଏମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ତାହାକୁ ଅପେକ୍ଷା। ଜଗନ୍ନାଥ ପ୍ରସାଦ, ଡଙ୍ଗାଭୂଇଁରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।